ସେପଟେ ସେଇ ଲାଇନ୍ରେ ଗୋଟେ ମାଲ ଗାଡ଼ି ଠିଆ ହେଇଛି। ପଳେଇ ଚାଟି ଗାଳି ଗୁଳା ଦେବେ। ପଳେଇ ଏଇ ବଗି ଗୁଡ଼ା କେମିତି ଛିନି ବିଛିନି ହେଇ ପଡ଼ିଛି। ଏଟା ବାହାନଗା रेलवे स्टेशन मेन रास्ता जोटिकी स्टेशन भितरକୁ ଏଇ प्लाटफॉर्म ଯିବା ପାଇଁ ରାସ୍ତା। ଏଇଠୁ टेम्पोटा ଛିଡ଼ା ହେଇଛି ଗାଡ଼ି ଆସିବାର ବି ଟାଇମ୍ ହେଇଗଲାଣି ନା କ'ଣ। ଏଇଟା ହେଉଛି ଯେଉଁ ପଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ସେଇପଟେ ଯିବା ଏଇପଟେ ଗଲେ ସେ ଆକ୍ସିଡେଣ୍ଟ ଜାଗାଟା ଦେଖାଯିବ ଯେଉଁଠି ବଗି ମାନେ ଓଲଟି ହେଇକି ପଡ଼ିଛନ୍ତି। ଏଟା ଗୋଟେ ସେପଟେ ଆଡ଼କୁ ଯିବା ତଳକୁ ଗାଁ ରାସ୍ତା ଏଟା। ସେପଟେ ସେଇ ଲାଇନ୍ରେ ଗୋଟେ ମାଲ ଗାଡ଼ି ଠିଆ ହେଇଛି। ପଳେଇ ଚାଟି ଗାଳି ଗୁଳା ଦେବେ। ପଳେଇ ଏଇ ବଗି ଗୁଡ଼ା କେମିତି ଛିନି ବିଛିନି ହେଇ ପଡ଼ିଛି। ଜୟ ଜଗନ୍ନାଥ। ବର୍ତ୍ତମାନ ସେଇ ଜାଗା ଯେଉଁଠି କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ତିନି ମାସ ପରେ ଦେଖୁଥିବେ ବଗି ଗୁଡ଼ା କେମିତି ଛିନି ବିଛିନି ହେଇକି ପଡ଼ିଛି। ସେଇ ଅବସ୍ଥାରେ ବଗି ଭିତରେ ସବୁ ପାଣି ପଶିଯାଇଛି। ତମ୍ବୁ ଢାଙ୍କୁଡ଼ି ଦେଇଛନ୍ତି ଜରିର ଗାଡ଼ି ବଗି ଗୁଡ଼ା ଉପରେ ସବୁ ତମ୍ବୁ ଢାଙ୍କୁଡ଼ି ଦେଇଛନ୍ତି। ଏଇପଟେ ଆକ୍ସିଡେଣ୍ଟ ହେଇଥିଲା ମାଲ ଗାଡ଼ି ଛିଡ଼ା ହେଇନି ସେଇପଟେ ଆକ୍ସିଡେଣ୍ଟ ହେଇଥିଲା। ଏଗୁଡ଼ା ପୁରା ରାସ୍ତା କଭର ହେଇଥିଲା ପୁରା ଜାମ୍ ହେଇକି ବନ୍ଦ ହେଇଯାଇଥିଲା। ଏବେ ଟିକେ ଫାଙ୍କା ହେଇଗଲାଣି। ଏଇ ବଗି ଗୁଡ଼ା ପଡ଼ୁଛି ଗୋଟେ ଏସି ବଗି ଗୁଡ଼ା ପଡ଼ିଛି। ଆଗରେ ଜେନେରାଲ ବଗି ପଛର ଏସି ବଗି ଗୁଡ଼ା ଏଗୁଡ଼ା ବେଷ୍ଟ କାମ ଲାଗିବନି। ଏସବୁ ବିକ୍ରି ହେଇଯିବ। ତା ପାଖକୁ ବିଲ ଗଛ ଧାନ ଗଛ ସବୁ ହେଇଯିବ। ଏଇ ଜାଗାଟା ଏତେ ଡେଞ୍ଜର ହେଇଥିଲା ସେତେବେଳେ ଲୋକ ଯିବା ପାଇଁ ଏବେ ସୁଦ୍ଧା ଭୟ କରୁଛନ୍ତି ସନ୍ଧ୍ୟାବେଳେ। ଏଟା ହେଉଛି ବାହାନଗା ହାଇସ୍କୁଲ ଯେଉଁଠି ଡେଡ୍ ବଡ଼ି ମାନଙ୍କୁ ରୋଗରେ ରଖାଯାଇଥିଲା। ଏଠୁ ଡେଡ୍ ବଡ଼ି ମାନଙ୍କୁ ଅନ୍ୟାନ୍ୟ ସ୍ଥାନ ଜାଗାକୁ ନିଆଯାଇଥିଲା। ଆଉ ଯେଉଁ ବାହାନଗା ପଡ଼ିଆ ଏଠି ହେଇଛି ନବୀନ ପଟ୍ଟନାୟକ ଆସିଥିଲେ। ଆଜି କ'ଣ ପରୀକ୍ଷା ଚାଲିଛି ଛୁଆଙ୍କର। ବାଇକ୍ ବି ଦି ସାଇଡ଼୍ରେ ଛିଡ଼ା ହେଇଛି। ଆଉ ମୁଁ ବି ଆସିଥିଲି ଗୋଟେ ପିଲାକୁ ନେଇକି ପରୀକ୍ଷା ଦେବା ପାଇଁ ସେ ଆସିଥିଲା। ମୁଁ ବର୍ତ୍ତମାନ ଅପେକ୍ଷାରେ ଅଛି ଗଲେ ସାଥି ହେଇକି ଯିବା।